ଉପଖଣ୍ଡର ଖପ୍ରାଖୋଲ ବ୍ଲକ ଗୁଣ୍ଡୁରିପାଲି ଗାଁରେ ପାନୀୟ ଜଳ ସମସ୍ୟା ଅତି ଗୁରୁତର। ଏହି ବ୍ଲକର ଅନେକ ସ୍ଥାନରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଗୋଟିଏ ପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଅନ୍ୟ ପଟେ ପାନୀୟ ଜଳ ସମସ୍ୟା। ଏପରି କ୍ଷେତ୍ରରେ ଅନେକ ଅଞ୍ଚଳରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁର ଜନସଂଖ୍ୟା ପ୍ରାୟ 800। ଗାଁରେ 5ଟି ନଳକୂପ ଥିଲେ ମଧ୍ୟ 3ଟି ନଳକୂପ ଅଚଳ। ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ବେଳେ ପିଇବା ପାଣି ପାଇଁ ଲୋକମାନେ ହାହାକାର ହେଉଥିବା ଦେଖିବାକୁ ମିଳିଛି। ପାଣି ଅସୁବିଧା ବୁଆ, ଖରାତି ଆମେ ଖରାତି ରହିଯାଉଛୁ, ଆସିକିରି ସଞ୍ଜା ସକାଳ ଯୁଗୁଛୁ ପ୍ୟାନ୍ ଟିକେ ଲାଗି। ଆମର ଗାଁ କୁଆଁ ଥିଲେ ବି କୁଆଁ ପ୍ୟାନ୍ ଅନ୍ୟ ହୁଏ, ଇ ପ୍ୟାନ୍ ଅନ୍ଟେ। ଦୁଇ ତିନିଟା କଲଚୁଆଁ ଅଛେ, ଦୁଇ ତିନିଟା କଲଚୁଆଁରେ ପାଣି ବାହାରନି, ଖରାପ ପ୍ୟାନ୍ ବାହାରୁଛେ। ଖାଲି ଗୋଟେ କଲଚୁଆଁ ଅଛେ ଯେନ୍ଟାକି ସୋଲାର ସିଷ୍ଟମ୍ କରିଦେଇଛ, ସେଠି ପୁରା ପ୍ୟାନ୍ ଧୀରେ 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 ବହୁତ ସ୍ଲୋଲି ପ୍ୟାନ୍ ବାହାରୁଛେ। ମା ଭଉଣୀ ମାନେ ଯେନ୍ଟାକି ଆଣି ଆସିଲେ ଜଣେକେ 5 ଘଣ୍ଟା 4 ଘଣ୍ଟା ଯୁଗବାର ପଡ଼ୁଛେ ନମ୍ବର ହିସାବରେ। ସେଟା ଅସୁବିଧାରେ ଆମେ ରହିଛୁ, କୁକୁଡ଼ାଟାକୁ ଆସିକରି ଯୁଗିଛୁ, ବଲବ ଗେଲେ ହେଟା କଲୁ ନା, ଆସିକରି ଘେରି କଲା ମୁଁ ଏନୁ କାଲି ଗଲେ କହିନୁ ଘେରି କରମୁ ବୋଲିକି, ଗାଡ଼ି ଗଲେ ଅଟକାମୁ ବେଲୁ, ଆମକେ ଦିଅ ଯୁଗେ ପାନି। ଆମେ କୁକୁଡ଼ାଟାକୁ ଆସିକରି ଇଟା ଖରା ଖାଉଛୁ, ଯୁଗିଛୁ, ମା ବହନୀ ମାନେ ସବୁ ଯୁଗିଛ। ତୁରନ୍ତ ଖପ୍ରାଖୋଲ ପ୍ରଶାସନ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନ କଲେ ଗ୍ରାମବାସୀ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଓ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣା ସମ୍ପର୍କରେ ଆମେ ଭେଟିଥିଲୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ, ତେବେ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଗାମୀ ଦିନ ଯଦି ନି ହେବା ବୋଲେ ବ୍ଲକ୍କେ ଘେରାଉ କରମୁ, ଜାଣିଲେ ବ୍ଲକ୍ ପ୍ରଶାସନ ଥାନେ ଭିଡ଼ିଓ ନ ଯାଇକରି ଘେରାଉ କରବାର ଅଛି ଆଜ୍ଞା। ଏକଡ଼ିଙ୍ଗଲୁ ଆକ୍ଚୁଆଲି ମୁଁ ଡାଇରେକ୍ସନ୍ ଦେଇଥିଲି ଆମର SDO ସହିତ WSS, ସେ ଯାଇକି ଭିଜିଟ୍ କରିକି ମାନେ ପ୍ରପର୍ ଷ୍ଟେପ୍ ନେଇଛନ୍ତି, ଆଉ ସବୁଗୁଡ଼ା ଟ୍ୟୁବୱେଲ୍ ଗୁଡ଼ା ଆକ୍ଚୁଆଲି ଆମର ଚାଲୁଛି। ଆଣ୍ଡ ସେଇଠି ଗୋଟେ ଆମର ମାନେ FHTC ପାଇଁ ଆକ୍ଚୁଆଲି ଗୁଣ୍ଡୁରପାଲି ଭିଲେଜ୍ରେ 100% ୱାଟର୍ ସପ୍ଲାଇ ପାଇଁ ମଧ୍ୟ PWS ଚାଲିଛି, ପାଇପ୍ ୱାଟର୍ ସପ୍ଲାଇ ସ୍କିମ୍ରେ ସେଟା ମଧ୍ୟ କରାଯାଉଛି। ଖବର ପ୍ରସାରଣ ପରେ ଦେଖାଯାଉ ବିଭାଗୀୟ ଅଧିକାରୀ କେବେ ଗାଁରେ ପାନୀୟ ଜଳର ସମସ୍ୟା ଦୂର କରିବେ, ତାହା ଦେଖିବାକୁ ବାକି ରହିଲା। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।